ବଦଳୁଛି ସମୟ, ବଦଳୁଛି ଜୀବନଶୈଳୀର ଢାଞ୍ଚା, ଫଳରେ ଶରୀର ଉପରେ କୁପ୍ରଭାବ ପଡ଼ିବା ସହିତ ଫୁସ୍ଫୁସ୍ରେ ପହଞ୍ଚାଉଛି କ୍ଷତି। ଅଧିକ ଧୂମପାନ ଅଭ୍ୟାସ କାରଣରୁ ଫୁସ୍ଫୁସ୍ ଉପରେ କୁପ୍ରଭାବ ପଡ଼େ। ଏକଥା ଅଧିକାଂଶ ଲୋକେ ଜାଣିଥିବେ ନିଶ୍ଚୟ। ଏହା ବ୍ୟତୀତ ଫୁସ୍ଫୁସ୍ର ସ୍ୱାସ୍ଥ୍ୟ ବିଗିଡ଼ିବାର ଆଉ ଏକ କାରଣ ସାମ୍ନାକୁ ଆସିଛି, ଯାହା ଚିନ୍ତାଜନକ, କାରଣ ଅଧିକାଂଶ ଲୋକେ ଏହି ଅଭ୍ୟାସରେ ଅଭ୍ୟସ୍ତ। ବାସ୍ତବରେ ବନ୍ଦ ଘରେ ବା ଅଫିସରେ ଯେଉଁଠିକୁ ପବନ ଚଳାଚଳ କରିପାରୁନି, ସେଠାରେ ରହିବା ଦ୍ୱାରା ଫୁସ୍ଫୁସ୍ ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ବନ୍ଦ ଘର ଭିତରେ ବାୟୁ ମଧ୍ୟ ଫୁସ୍ଫୁସ୍ ପାଇଁ ବିପଦଜନକ ହୋଇପାରେ। ଏହି କାରଣରୁ ଆଜମା, ବ୍ରୋଙ୍କାଇଟିସ୍ ଏପରିକି ଲଙ୍ଗ କ୍ୟାନ୍ସର ହେବାର ଆଶଙ୍କା ରହିଛି। ତେଣୁ ଘର ତିଆରି ବେଳେ ଧ୍ୟାନ ରଖିବେ ଯେପରି ପ୍ରତ୍ୟେକ ଘରେ ପବନ ଯିବା ଆସିବା ପାଇଁ ସୁବିଧା ଥିବ, ଏହା ସହ ସୂର୍ଯ୍ୟାଲୋକର ଆଲୁହ ମଧ୍ୟ ପଡ଼ୁଥିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।